ଏଥର ଚେକ୍ ବାଉନ୍ସ ନୁହେଁ, ବାଉନ୍ସ ହେଉଛି ବ୍ୟାଙ୍କ। ୟେସ୍ ବ୍ୟାଙ୍କ ପାଇଁ ଓଡ଼ିଶାରେ ବନ୍ଦ ହେଲା 22ଟି ସମବାୟ ବ୍ୟାଙ୍କ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରେ ଏବେ ପାଳି ସାଧାରଣ ଜନତାଙ୍କର। ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତିକୁ ଆସିବା ପରେ ଭାଗିଦାରରେ ଥିବା ବ୍ୟାଙ୍କରେ ବର୍ତ୍ତମାନ କୌଣସି ଚେକ୍ ଜମା କିମ୍ବା ଉଠାଣ ହେବ ନାହିଁ। ୟେସ୍ ବ୍ୟାଙ୍କ ଭଳି ଏହି 22ଟି ସମବାୟ ବ୍ୟାଙ୍କର ସ୍ଥିତି ଏଭଳି ହୋଇଯାଇଛି। ଏନେଇ ଏବେ ଗ୍ରାହକଙ୍କ ମଧ୍ୟରେ ନିରାଶ ଖେଳିଯାଇଛି। ତେବେ ଆଗକୁ କିଭଳି ପରିସ୍ଥିତି ଉପୁଜିବ ତାହା ସମୟ କହିବ। ଜଗନ୍ନାଥଙ୍କର ତ 545 କୋଟି ଜଗନ୍ନାଥଙ୍କ ଟଙ୍କାଟା କାହାର ଜୀବନ ଜୀବିକା ସହିତ ନୁହେଁ, ସେଇଟା ଭାବାବେଗ ସହିତ। କିନ୍ତୁ ଓଡ଼ିଶାରେ ଯେଉଁ ହଜାର ହଜାର କୋଟି ଟଙ୍କା 22ଟା କୋଅପରେଟିଭ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ତା'ର ଟଙ୍କାର ପରିମାଣ କେବେ ହେଉଛି 100 କୋଟି ନୁହେଁ, ବହୁ ହଜାର କୋଟି। ତେଣୁ ଏ ଯେଉଁ ଲୋକଙ୍କର ଡିପୋଜିଟ୍ ଟଙ୍କା, ଚାଷୀମାନଙ୍କର ଡିପୋଜିଟ୍ ଟଙ୍କା, ଗ୍ରାମ୍ୟ କାରିଗରମାନଙ୍କର ଡିପୋଜିଟ୍ ଟଙ୍କା, ଗୃହିଣୀ ମହିଳାମାନଙ୍କର ଡିପୋଜିଟ୍ ଟଙ୍କା, ସମବାୟ କେଉଁମାନେ ଭାଗିଦାର ହୋଇଥାନ୍ତି, ସେଇମାନଙ୍କ ଟଙ୍କାକୁ ଯେତେବେଳେ ସରକାର ଯୋଜନାବଦ୍ଧ ଭାବରେ ଲୁଟ୍ କରିଛନ୍ତି। ପ୍ରକାଶ ଯେ ଆର୍ବିଆଇ ୟେସ୍ ବ୍ୟାଙ୍କ କାରବାର ଉପରେ କଟକଣା ଜାରି କରିଛି, ଫଳରେ ଜଗନ୍ନାଥଙ୍କ 545 କୋଟି ଟଙ୍କା ବୁଡ଼ିଯିବା ଆଶଙ୍କାରେ ରହିଛି। 2 ବର୍ଷ ତଳୁ ୟେସ୍ ବ୍ୟାଙ୍କ ଦୁର୍ବଳ ସ୍ଥିତି ଦେଇ ଗତି କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏତେ ଗୁଡ଼ାଏ ଟଙ୍କା ଏହି ବ୍ୟାଙ୍କରେ ଜମା ଦେଇଥିବା ନେଇ ବୁଦ୍ଧିଜୀବୀ ଓ ଭକ୍ତଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗରୁ ଆମେ ଯେତେ ପ୍ରକାର କୋଅପରେଟିଭ ବ୍ୟାଙ୍କର ଆକାଉଣ୍ଟ କରୁଛୁ, ଆମେ ଯେତେ ପ୍ରକାର ଏମ୍ଏସ୍ସି ଏବଂ ଆର୍ଟିଜିଏସ୍ କରୁ, ସବୁ କୋଅପରେଟିଭ ବ୍ୟାଙ୍କ ଯୋଗାଡ଼ କରୁ ଏବଂ ସେମାନେ ୟୁଜ୍ କରନ୍ତି ୟେସ୍ ବ୍ୟାଙ୍କର IFC କୋଡ଼ ୟୁଜ୍ କରିପାରନ୍ତି। କିନ୍ତୁ IFC କୋଡ଼ ଯେଉଁ ୟୁଜ୍ ହୁଏ ବର୍ତ୍ତମାନ ଏମାନେ କରିପାରୁନାହାନ୍ତି, କାରଣ ୟେସ୍ ବ୍ୟାଙ୍କ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଆମେ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଛୁ। ଏଥିରେ ମଧ୍ୟ ସରକାରୀ ସହାୟତା ଆମେ ଏଇ କୋଅପରେଟିଭ ବ୍ୟାଙ୍କ ମଧ୍ୟରେ ଯେଉଁ ଆସେ ସେ ବି ୟେସ୍ ବ୍ୟାଙ୍କରୁ IFC କୋଡ଼ ୟୁଜ୍ ହେଇକି ଆସେ। ଟଙ୍କା ଉଠାଣକୁ ନେଇ ସମବାୟ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ବ୍ୟାଙ୍କ ବନ୍ଦ ହେବା ଖବର ପ୍ରସାରଣ ପରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଫଳରେ ଲୋକମାନେ ତାଙ୍କ ଜମା ଟଙ୍କାକୁ ନେଇ ବ୍ୟଥିତ ଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନସ୍ଥ ତିହିଡ଼ି ଶାଖାର ପ୍ରାୟ 29,000 ଜମାକାରୀ, ହଜାର ହଜାର ଚାଷୀ ଏବଂ ବ୍ୟବସାୟୀଙ୍କ ଜମାଖାତା ରହିଛି, ଯେଉଁଠାରେ ଦୈନିକ 8ରୁ 10ଟି RTGS ଓ NEFT ଟ୍ରାନଜାକ୍ସନ୍ ହେଉଥିବା ବେଳେ 5 ତାରିଖଠାରୁ ତାହା ବନ୍ଦ ରହିଛି। ବର୍ତ୍ତମାନ ସେ ଯେଉଁ ପ୍ରୋବ୍ଲେମଟା ହେଇଛି, ଯେପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ନ ହେଇଛି ସେ ପ୍ରୋବ୍ଲେମଟା ରହିବ। ଚେକ୍ଟା ଆମର ଯେଉଁ CTS ୟେସ୍ ବ୍ୟାଙ୍କ ଥ୍ରୁ ଆମର ସବୁ ଯେଉଁ କ୍ଲିୟରିଂ ଚେକ୍ ପ୍ରେଜେଣ୍ଟ ହେଉଥିଲା, ଇନୱାର୍ଡ ଯାଉଥିଲା, ଆଉଟୱାର୍ଡ ଆସୁଥିଲା, ସେଇଟା ଫର୍ ଦ ଟାଇମ୍ ବିଂ ବନ୍ଦ ଅଛି। ଆଉ ସେଇଟା ତ ଆଶା କରୁଛି ଯେ RBI ବହୁତ ଶୀଘ୍ର ତାପରେ ପଦକ୍ଷେପ ନେଇକି ତାକୁ ପୁଣି କ୍ୟାରି ଆଉଟ୍ କରିବେ, ବୋଧେ ସେଇଟା ହେଇଗଲାଣି। ଆରି ଭିତରେ ଭେରି ସର୍ଟଲି ଇଟ୍ ୱିଲ୍ ବି କଣ୍ଟିନ୍ୟୁ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।